ଓଭର୍ ଥିଙ୍କିଂକୁ କିପରି କଣ୍ଟ୍ରୋଲ୍ କରିବା? ସବୁ ସମୟରେ ମନରେ କିଛି ନା କିଛି ବିଚାର ଚାଲୁଛି। ଯେତେ ଚେଷ୍ଟା କଲେ ମଧ୍ୟ ମନକୁ ନିୟନ୍ତ୍ରଣ କରି ହେଉନି କି ମନର ଭାବନାକୁ ସ୍ଥିର କରି ହେଉନାହିଁ। ଲାଗୁଛି ଯେପରି ମୋ ଶରୀର ମୋ ଆଡ଼କୁ ମୋ ନିୟନ୍ତ୍ରଣରେ ନାହିଁ। ଓଭର୍ ଥିଙ୍କିଂ ମାଇଣ୍ଡକୁ ଖରାପ କରି ସାରିଦେଉଛି। ଓଭର୍ ଥିଙ୍କିଂକୁ କିପରି କଣ୍ଟ୍ରୋଲ୍ କରିବା? ସବୁ ସମୟରେ ମନରେ କିଛି ନା କିଛି ବିଚାର ଚାଲୁଛି। ଯେତେ ଚେଷ୍ଟା କଲେ ମଧ୍ୟ ମନକୁ ନିୟନ୍ତ୍ରଣ କରି ହେଉନି କି ମନର ଭାବନାକୁ ସ୍ଥିର କରି ହେଉନାହିଁ। ଲାଗୁଛି ଯେପରି ମୋ ଶରୀର ମୋ ଆଡ଼କୁ ମୋ ନିୟନ୍ତ୍ରଣରେ ନାହିଁ। ଓଭର୍ ଥିଙ୍କିଂ ମାଇଣ୍ଡକୁ ଖରାପ କରି ସାରିଦେଉଛି। ଯଦି ଆପଣଙ୍କ ସହିତ ବି ଏହିପରି ହେଉଛି, କିଛି ନା କିଛି କଥା ମାଇଣ୍ଡରେ ଘୂରି ବୁଲୁଛି, ତାହେଲେ ଆପଣଙ୍କୁ ଆଜି ମୁଁ ଗୋଟିଏ ଗୌତମ ବୁଦ୍ଧଙ୍କ କାହାଣୀ ଶୁଣେଇବି। ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣିବେ। ଏହି କାହାଣୀରେ ଗୌତମ ବୁଦ୍ଧ କିଛି ଉପାୟ କହିଛନ୍ତି, ଯାହା ଆପଣଙ୍କର ଅସ୍ଥିର ମାଇଣ୍ଡକୁ ସ୍ଥିର କରିବ। ଚାଲନ୍ତୁ କାହାଣୀଟିଏ ପ୍ରାରମ୍ଭ କରିବା। କାହାଣୀଟିରେ ପ୍ରାରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ସହିତ ଏହିପରି ଓଭର୍ ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ଖରାପ କରୁଛି କି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗୋଟିଏ ଗାଁରେ ଜଣେ ଯୁବକ ଥିଲେ। ସେହି ଯୁବକ ନିଜ ମନର ଖରାପ ବିଚାର ପାଇଁ ସବୁବେଳେ ବହୁତ ଚିନ୍ତାରେ ଥିଲେ। ନ ଚାହିଁଲେ ମଧ୍ୟ କୌଣସି ନା କୌଣସି ବିଚାର ତା ମାଇଣ୍ଡକୁ ସବୁବେଳେ ଚାଲୁଥିଲା। ସିଏ ସବୁବେଳେ କିଛି ନା କିଛି କଥା ତା ମୁଣ୍ଡରେ ଭାବୁଥାଏ। ଏହିପରି କୌଣସି କାମ କରି ସାରିବା ପରେ ବା କରୁଥିବା ସମୟରେ ହାତ ଗୋଡ଼ ସିନା ଚାଲୁଥିବ, କିନ୍ତୁ ମାଇଣ୍ଡରେ ସବୁବେଳେ ଗୋଟିଏ ବିଚାରରେ ସିଏ ବୁଡ଼ି ରହିଥାଏ। ନିଜର ଭବିଷ୍ୟତକୁ ନେଇ ମନରେ ସବୁବେଳେ ଭାବନାରେ ଆନନ୍ଦିତ ହେଉଥିଲା। ସେ ଭାବୁଥିଲା, ମୁଁ ଏଇଆ କରିବି, ମୁଁ ସେଇଆ କରିବି, ଦିନେ ବହୁତ ବଡ଼ ଅମିର ହୋଇଯିବି, ଦିନେ ମୋ ପାଖକୁ ବହୁତ ଟଙ୍କା ପଇସା ଥିବ। ଏହିପରି ନିଜର ଭବିଷ୍ୟତକୁ ନେଇ ସେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା। ସେହି ସ୍ୱପ୍ନରେ ସେ ବୁଡ଼ି ରହୁଥିଲା। ନିଜକୁ ମହତ୍ତ୍ୱ ଦେଇଥାଏ। ନିଜକୁ ସେ ହିରୋ ଭାବୁଥାଏ। ସେ ଯେତେବେଳେ ବି ଗୋଟିଏ ବୀରର କାହାଣୀ ବା ସାହସୀର ଫିଲ୍ମ ଦେଖୁଥିଲା, ସେ କାହାଣୀରେ ସେ ନିଜକୁ ସେହି ଚରିତ୍ରରେ ରଖୁଥିଲା ଏବଂ ମନରେ ଖୁସି ହେଉଥିଲା। ପ୍ରାୟତଃ ସେ ଅନେକ ସମୟରେ ଭାବୁଥିଲା କି ସେ ନିଶ୍ଚୟ ଦିନେ ଧନୀ ହେବ, ତା ପାଖରେ ଦାମୀ ଦାମୀ ଗାଡ଼ି ଥିବ, ନିଜର ବଡ଼ ବଡ଼ ବଙ୍ଗଳା କୋଠା ଥିବ ଏବଂ ମୋ ପଛରେ ଚାକର ବାକର କାମ କରୁଥିବେ। ସମସ୍ତେ ମୋତେ ରେସ୍ପେକ୍ଟ ଦେଉଥିବେ। ତାପରେ ମୁଁ ଗୋଟିଏ ସୁନ୍ଦର ଝିଅକୁ ବିବାହ କରି ଖୁସି ଖୁସିରେ ମୋ ଜୀବନ ବିତେଇବି। ଏହିପରି ସେ ଅନେକ କଥା ଚିନ୍ତା କରୁଥିଲା। ବର୍ଷ ବର୍ଷ ଧରି ସେ ଏମିତି ସ୍ୱପ୍ନରେ ବୁଡ଼ି ରହୁଥିଲା। ଏହିପରି ଅନେକ କଥା ସେ ଚିନ୍ତା କରୁଥିଲା। ଏକାଥରକେ ସେ ସକ୍ସେସ୍ ହେଇଯିବ, କିନ୍ତୁ ଏମିତି କିଛି ବି ହେଉନଥିଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ନିଜର ଅସଫଳତାକୁ ଦେଖି ସେ ହତାଶ ହେବାକୁ ଲାଗିଲା। ଧୀରେ ଧୀରେ ତାପରେ ସେ କ'ଣ କରିବ? ଏହାର ସବୁଠୁ ବଡ଼ ମୁଖ୍ୟ କାରଣ ଥିଲା, ସେ ସ୍ୱପ୍ନ ତ ଦେଖିଥିଲା ବଡ଼ ହେବା ପାଇଁ, କିନ୍ତୁ ଯୋଜନା କିଛି ବି କରୁନଥିଲା। ପ୍ରଥମେ କର୍ମ କରିବା ଦରକାର ନା। ବଡ଼ ବଡ଼ ସ୍ୱପ୍ନ ତ ସମସ୍ତେ ଦେଖିବେ, କିନ୍ତୁ ସେ ସେହି ସ୍ୱପ୍ନକୁ କର୍ମରେ
କରୁନଥିଲା। କେବେ ବି ନିଜର ସ୍ୱପ୍ନକୁ ସେ ସତ କରିବା ପାଇଁ ବଡ଼ ବଡ଼ ଡିସିସନ୍ ନେଉନଥିଲା, କାର୍ଯ୍ୟକାରୀ କରୁନଥିଲା। ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା, ଯାହାର ଫଳସ୍ୱରୂପ ତା'ର କୌଣସି ବି ସ୍ୱପ୍ନ ପୂରଣ ହେଉନଥିଲା। ବେଳେବେଳେ ସମୟ ତ ବିତି ଯିବାକୁ ଲାଗିଲା। ବାରମ୍ବାର ସମୟର ଅସଫଳ ହୋଇ ସେ ଧୀରେ ଧୀରେ ବୁଝିବାକୁ ଲାଗିଲା ଯେ ସେ ତା'ର ମନରେ ଭାବୁଥିବା ଯୋଜନା ଆଡ଼କୁ ଛନ୍ଦି ହୋଇ ଯାଉଛି। ଯାହା ଫଳରେ ସେ କେବଳ ନିଜ ମନର ସ୍ୱପ୍ନ ଇଚ୍ଛାକୁ ଭାବି ଖୁସି ହୋଇପାରୁଛି। ସେ ଦୁନିଆରେ ଭାସି ଯାଇଛି। ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ସେ କିଛି ବି ପରିଶ୍ରମ ଆଜିଯାଏ କିଛି ବି କରିନି। ଏହା ଭାବି ତାକୁ ଲଜ୍ଜା ଲାଗିଲା। ତା'ପରେ ଏହି ଅଭ୍ୟାସ ପାଇଁ ସେ ବହୁତ ଦୁଃଖିତ ହେବାକୁ ଲାଗିଲା। ନିଜର ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥୀମାନଙ୍କଠାରୁ ଦୂରେଇ ଯିବାକୁ ଲାଗିଲା। ତା'ର ଏହି ଅବସ୍ଥା ଦେଖି ତା'ର ଗୋଟିଏ ସାଙ୍ଗ ତା' ପାଖକୁ ଆସିଲା ଏବଂ କହିଲା, "ସାଙ୍ଗ, ମୁଁ ଜାଣିନାହିଁ ତୁମେ କୋଉ କାରଣରୁ ଦୁଃଖିତ ଅଛ। ତୁମର ଦୁଃଖିତ ହେବାର କାରଣ କ'ଣ? କାହିଁକି ତୁମେ ଏହିପରି ବ୍ୟବହାର ସମସ୍ତଙ୍କ ସହିତ କରୁଛ? ହେଲେ ମୁଁ ଖାଲି ଏତିକି ଜାଣିଛି ଯେ ଜଣେ ବ୍ୟକ୍ତି ଅଛନ୍ତି ତୋର ସବୁ ଦୁଃଖର ପୀଡ଼ାକୁ ବୁଝିପାରିବେ ଏବଂ ସେ ବ୍ୟକ୍ତି ଜଣକ ହେଉଛି ମହାତ୍ମା ଗୌତମ ବୁଦ୍ଧ। ସେ ଅସୀମ ଜ୍ଞାନର ଅଧିକାରୀ। ତାଙ୍କ ପାଖରେ ଏମିତି ଅଲୌକିକ ଶକ୍ତି ରହିଛି ଯାହାକି ତୋର କଷ୍ଟ ଯନ୍ତ୍ରଣା ଦୂର କରିଦେବ। ଥରଟିଏ ସମର୍ପଣ ଭାବନା ନେଇ ତାଙ୍କ ପାଖକୁ ଯାଅ। ତାକୁ ନିଜର ସମସ୍ତ ସମସ୍ୟା ବିଷୟରେ କୁହ। ମୋର ବିଶ୍ୱାସ ଅଛି ଯେ ତୁମର ସବୁ ସମସ୍ୟାର ସମାଧାନ ତୁମେ ପାଇଯିବ ସେଇଠାରେ।" ତା'ପରେ ସେହି ଯୁବକ ଜଣକ ବହୁତ କିଛି ଆଶା ନେଇ ମନରେ ବୁଦ୍ଧ ଦେବଙ୍କ ପାଖକୁ ଗଲା ଏବଂ ସେ ସେଇଠାରେ ଗୌତମ ବୁଦ୍ଧ ଗୋଟିଏ ଗଛରେ ଧ୍ୟାନ ମଗ୍ନ ଥିଲେ। ସେହି ଯୁବକ ନିଜର ସମସ୍ତ ସମସ୍ୟା ବିଷୟରେ ଗୌତମ ବୁଦ୍ଧଙ୍କୁ କହିଲା। ଯୁବକର ସବୁ କଥା ଶୁଣି ଗୌତମ ବୁଦ୍ଧ କହିଲେ ଯେ ତୁମ ସହିତ ଘଟୁଥିବା ସମସ୍ୟାରେ ତା'ର ଗୋଟିଏ ହିଁ ଉପାୟ ହେଲା ତେବେ ତୁମ ମନ କିପରି ଶାନ୍ତି ହେବ? ଯଦି ତୁମେ ତୁମର କରୁଥିବା ଭୁଲକୁ ଅନୁତାପ କରିବ, ତୁମ ଭୁଲକୁ ସୁଧାରିବା ପାଇଁ ନିରନ୍ତର ଚେଷ୍ଟା କରିବ, ତାହେଲେ ତୁମ ମନ ଶାନ୍ତ ଏବଂ ଆନନ୍ଦିତ ସ୍ଥିର ହୋଇ ରହିବ। ସେ ବିଷୟରେ ମୁଁ ତୁମକୁ ଆଜି କହିବି। ଧ୍ୟାନ ଦେଇ ଶୁଣ। ତୁମ ଭୁଲଟି ହେଉଛି ସମ୍ପୂର୍ଣ୍ଣ ନିଦ୍ରା ନ ଗ୍ରହଣ କରିବା। ମନ ଅସ୍ଥିର ରହିବା, ଚିଡ଼ିଚିଡ଼ା ହେବା ମୁଖ୍ୟ କାରଣ ଅଟେ। ବାସ୍ତବରେ ଆମେ ଭଲ ଭାବରେ ନ ଶୋଇଲେ ମନରେ ଅସ୍ଥିର ହେବାର ଚିଡ଼ିଚିଡ଼ା ହେବା ଏକ ପ୍ରମୁଖ କାରଣ ଅଟେ। ମସ୍ତିଷ୍କ ଠିକ୍ ଭାବରେ ସବୁ କାର୍ଯ୍ୟ କରିନପାରିଥାଏ। ତେଣୁ ପ୍ରତ୍ୟେକ ଦିନ ମିନିମମ୍ 5ରୁ 6 ଘଣ୍ଟା ନିଶ୍ଚୟ ଶୋଇବା ଆବଶ୍ୟକ। ଆମର ଶାରୀରିକ ଏବଂ ମାନସିକ ସନ୍ତୁଳନର ବିକାଶ ନିମନ୍ତେ ଭଲ ଭାବରେ ଶୋଇବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ଶୋଇବା ଦ୍ୱାରା ଶାରୀରିକ କ୍ଷମତା ବଢ଼ିଥାଏ ଏବଂ ମାନସିକ ବିକାଶ ମଧ୍ୟ ହୋଇଥାଏ। ଆମର ଦୈନନ୍ଦିନ ଜୀବନଶୈଳୀରେ ନିଦ୍ରାର ଭୂମିକା ବହୁତ ଜରୁରୀ ଅଟେ। ଏହା ଆମକୁ ଥକିବା, ଚିନ୍ତା
କରିବା ଠାରୁ ଦୂରେଇ ରଖିଥାଏ। ଯଦି କୌଣସି କାରଣ ଯୋଗୁଁ ଆମେ ଠିକ୍ ଭାବରେ ଶୋଇପାରି ନାହୁଁ, ଏହାର ଖରାପ ପ୍ରଭାବ ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଯଦି ନିଜର ଅତୀତ ଏବଂ ଭବିଷ୍ୟତ ଚିନ୍ତାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ପ୍ରଥମେ ସମ୍ପୂର୍ଣ୍ଣ ନିଦ୍ରା ଗ୍ରହଣ କର। ଦ୍ୱିତୀୟ ଭୁଲଟି ହେଲା, ଯାହା ତୁମେ କରିବାକୁ ଯାଉଛ ତା ବିଷୟରେ ଅଧିକ ଚିନ୍ତା କରିବ ନାହିଁ। ଏହି ଅଭ୍ୟାସଟି ବହୁତ ମାରାତ୍ମକ ଅଟେ। ଯେଉଁ କାରଣରୁ ତୁମେ ଅଧିକ ଚିନ୍ତା କରି ଆସୁଅଛ, ସେହି କାମଟି କୌଣସି କାରଣରୁ ବା କୌଣସି ଦୁର୍ଭାଗ୍ୟବଶତଃ ସେ କାମଟିରେ ତୁମେ ଅସଫଳ ହୋଇଯାଉଛ, ତ ସେହି ଅସଫଳତାକୁ ଆମେ ସହଜରେ ଗ୍ରହଣ କରିନଥାଉ ଏବଂ ସେଇଥିପାଇଁ ଆମେ ଦୁଃଖ ପ୍ରକାଶ କରିଥାଉ। ଆମକୁ ସବୁବେଳେ ମନରେ ରଖିବାକୁ ପଡ଼ିବ ଯେ ଆମେ ଯେଉଁ କାମ କରୁଛୁ ତା ଉପରେ ଆମର ଅଧିକାର ଅଛି, କିନ୍ତୁ ଫଳ ଉପରେ ନୁହେଁ। ଯେଉଁ କାମ ଆମେ କରୁଛୁ ସେଥିରେ ଆମେ ସଫଳତା ବଦଳରେ ଅସଫଳତା ମିଳିଥାଏ। ଯେତେବେଳେ ବି ଆମେ ଆମର କିଛି ଆଶା ମନରେ ରଖୁଛୁ, ନିଜକୁ ସବୁବେଳେ ବୁଝେଇବା ଯେ ସଫଳତା ଜାଗାରେ ଯଦି ଅସଫଳତା ହେଉଛି ତ ମୁଁ ଦୁଃଖିତ ନ ହୋଇ ପୁଣି ଆଉ ଥରେ ଚେଷ୍ଟା କରିବି ଏବଂ କିପରି ସଫଳ ହେବି, ଏହିପରି ମନରେ ଚିନ୍ତା ଭାବନା ରଖିବା ଉଚିତ। ଯଦି ଆମେ ମନ ଦୁଃଖ କରିବା, ମନରେ ଚିନ୍ତା କରିବା, ତାହେଲେ କିଛି ବି ଲାଭ ହେବ ନାହିଁ। ତେଣୁ ଆମେ ସବୁବେଳେ ପ୍ରୋତ୍ସାହନ ନିଜକୁ ଦେବା ଉଚିତ। ଏହାପରେ ତୃତୀୟ ଭୁଲଟି ହେଲା, ନିଜ ସହ ଅନ୍ୟକୁ ତୁଳନା କରିବା, ଯାହାକି ତୁମକୁ ସୁଧାରିବାକୁ ପଡ଼ିବ। ନିଜକୁ କେବେ ବି ଅନ୍ୟ କାହା ସହ ତୁଳନା କର ନାହିଁ। ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଜେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କର। ତୁମ ଲକ୍ଷ୍ୟ ପଛରେ ଲାଗିବାକୁ ପଡ଼ିବ। ଅନ୍ୟ କିଏ କ'ଣ ପାଇଛି, କ'ଣ କରୁଛି, ତା'ର କ'ଣ ଅଛି, ଭବିଷ୍ୟତରେ ସେ କ'ଣ କରିବ, ସେହି କଥାକୁ ଚିନ୍ତା ନ କରି ତୁମେ ନିଜେ କ'ଣ କରୁଛ, କ'ଣ କରିପାରିବ, ତୁମ ଦ୍ୱାରା କ'ଣ ସମ୍ଭବ, ଏହା ଲକ୍ଷ୍ୟ କର। ନିଜର ଲକ୍ଷ୍ୟକୁ ପାଇବା ପାଇଁ ନିଜେ କ'ଣ କରୁଛ, ସେହି କାର୍ଯ୍ୟରେ କଠିନରୁ କଠିନ ପରିଶ୍ରମ କର, ଯାହାଦ୍ୱାରା ତୁମର ନିଜର ମନ, ଲକ୍ଷ୍ୟ ଏବଂ କର୍ମ ଏକାଠି ଯାକ ତିନୋଟି ଯୋଡ଼ି ହୋଇଯିବ। ନିଜ ଆଡ଼କୁ ନକାରାତ୍ମକ ଭାବନା ନ ଆଣି ସକାରାତ୍ମକ ଭାବନା ଜାଗ୍ରତ ହେବ। ଚତୁର୍ଥ ଭୁଲଟି ହେଲା, କାର୍ଯ୍ୟଟି ନ କରିବା ବାହାନା ଦେଖାଇବା, ଆଳସ୍ୟ ଦେଖାଇବା। ଆଳସ୍ୟ ବାହାନା ଦେଖାଇବା ହେଉଛି ଏହା ତୁମର ଭୁଲ ଅଟେ। ଚତୁର୍ଥ ଭୁଲଟି ହେଲା, କାର୍ଯ୍ୟଟି ନ କରିବାର ବାହାନା, ଆଳସ୍ୟ ଦେଖାଇବା। ଆଳସ୍ୟର ବାହାନା ଦେଖାଇକି ସେହି କାର୍ଯ୍ୟ କରୁଥିବାକୁ ଅଧାରୁ ଛାଡ଼ିଦେଇ ରଖିଦେବା। ଏହିପରି ବାରମ୍ବାର ହେବା ଦ୍ୱାରା ସମୟ ତ ନଷ୍ଟ ହେବ, ଯାହାଦ୍ୱାରା କାର୍ଯ୍ୟରେ ଅସଫଳତା ମିଳିଥାଏ, ଯାହାଦ୍ୱାରା ମନରେ ବିଭିନ୍ନ ଚିନ୍ତା ଏବଂ ନିଜ ପ୍ରତି ବିଷଣ୍ଣା ଭାବ ଆସିଥାଏ। ତେଣୁ ନିଜର ଆଳସ୍ୟକୁ ତ୍ୟାଗ କରିବା ଉଚିତ। ଏହାପରେ ପଞ୍ଚମ ଭୁଲଟି ହେଉଛି, ନିଜର ଭବିଷ୍ୟ ବିଷୟରେ ଚିନ୍ତା କରିବା। ରୋଗ ଭଳି ଚିନ୍ତା ହେଉଛି ଆମର ମନକୁ ଖରାପ କରିଦେଇଥାଏ। ତେଣୁ ଏହିସବୁ ବିଷୟକୁ ନେଇ ମନରେ ଏପଟ ସେପଟ ମନରେ ଭାବନା ନ ଆଣିବା ଉଚିତ। ଯେତେବେଳେ ମନକୁ ସ୍ଥିର ରଖି ନିଜର ମନକୁ ବୁଝାଇ ନେବା ଯେ ଭବିଷ୍ୟତରେ ଯାହା ହେବ ତାହା ସେତେବେଳେ ଦେଖାଦେବ।
ବର୍ତ୍ତମାନରୁ କାହିଁକି ଆମେ ଚିନ୍ତା କରିବା? ମନକୁ ଏହିପରି ଭାବନା ଆଣନ୍ତୁ, କେମିତି ଆହୁରି ଅଧିକରୁ ଅଧିକ ପରିଶ୍ରମ କରିପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଷଷ୍ଠ ଭୁଲଟି ହେଲା ଧ୍ୟାନ ନ କରିବା। ଆମେ ମନକୁ ଶାନ୍ତ କରିବା ପାଇଁ ପ୍ରତିଦିନ ଧ୍ୟାନ ପ୍ରାଣାୟମ କରିବାକୁ ପଡ଼ିବ। ତେଣୁ ତୁମକୁ ଧ୍ୟାନ ପ୍ରତିଦିନ କରିବାକୁ ପଡ଼ିବ। ବେଶୀ ନହେଲେ ବି 1 ଘଣ୍ଟା ପ୍ରତିଦିନକୁ ଧ୍ୟାନ କରିବାକୁ ପଡ଼ିବ। ମହାତ୍ମା ଗୌତମ ବୁଦ୍ଧ ସେହି ବ୍ୟକ୍ତିଙ୍କୁ ଆଗକୁ ଯିବାକୁ ବୁଝେଇଲେ ଯେ ତୁମେ ଏହି 6ଟି ଭୁଲକୁ ସୁଧାରିନିଅ। ତୁମେ ଆଗକୁ ଚାଲିଯାଇପାରିବ। ତୁମର ସଫଳତା ଆଗକୁ ବଢ଼ିଯିବ। ତୁମେ ଏହା ଭାବ ନାହିଁ ଯେ ଧନୀ ବ୍ୟକ୍ତିଙ୍କ ପାଖରେ କଷ୍ଟ ଯନ୍ତ୍ରଣା ନାହିଁ। ସେମାନେ ବିନା ଚିନ୍ତାରେ ଅଛନ୍ତି, ଦିନ କାଟୁଛନ୍ତି। ବାସ୍ତବରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଚିନ୍ତା ସମସ୍ୟା ରହିଛି। ସମସ୍ତେ ଚିନ୍ତାରେ ଜୀବନ କାଟୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଦୁଃଖ କଷ୍ଟ ଯନ୍ତ୍ରଣାର ମୁକାବିଲା କରି ସେଥିରୁ ପାର ହୋଇଯାନ୍ତି ଏବଂ କିଛି ଲୋକ ସେହି ଦୁଃଖ କଷ୍ଟରେ ଜୀବନ ବିତାଇ ନିଅନ୍ତି। ଅତୀତରେ ଘଟୁଥିବା କଥାକୁ ଚିନ୍ତା କଲେ କିଛି ମିଳିବ ନାହିଁ, ବରଂ ସମୟ ନଷ୍ଟ ହେବ। ଅତୀତରୁ ଏହି ଶିକ୍ଷାଲାଭ କରିବ ଯେ ଅତୀତରେ ଘଟିଥିବା ଘଟଣାକୁ ନ ଭାବି ଆଗକୁ ବଢ଼ିଚାଲ। ଗୌତମ ବୁଦ୍ଧଙ୍କ ଠାରୁ ଏହିପରି ଶୁଣିସାରିଲା ପରେ ସେ ଆନନ୍ଦରେ ସେହି ବ୍ୟକ୍ତି ଜଣକ ତା ଘରକୁ ପଳାଇଲା ଏବଂ ଆନନ୍ଦରେ ଆଶା କରୁଛି ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ସେକ୍ସନରେ ନିଜର ଅନୁଭୂତିକୁ ଜଣାଇବେ। ରହୁଛି ନମସ୍କାର। ପୁଣି ଥରେ ଆସିବି ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖକୁ।